ଆଜିର କିଛି ଖାସ୍ ଖବର। ଆଜି ହେଉଛି ତାରିଖ 23/7/2025 ବୁଧବାର। ଚାଲନ୍ତୁ ଜାଣିବା ଆଜି ଓଡ଼ିଶାର କିଛି ପ୍ରମୁଖ ଖବର। ଭୁବନେଶ୍ୱର ISS ଓ ଜିଲ୍ଲାପାଳ ସ୍ତରରେ 49 ଅଧିକାରୀଙ୍କ ବଦଳି। ଚଞ୍ଚଳ ରାଣୀ BMC କମିଶନର, ଦିବ୍ୟଜ୍ୟୋତି ପରିଡ଼ା ହେଲେ ପୁରୀ ଜିଲ୍ଲାପାଳ। ଆଭ୍ୟନ୍ତରୀଣ ଅଭିଯୋଗ ସମିତି ରିପୋର୍ଟ ନ ଦେବାରୁ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ। 209 କଲେଜ ଅଧ୍ୟକ୍ଷଙ୍କ ଦରମା ବନ୍ଦ। ରାକ୍ଷୀରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ାଙ୍କ ସୂଚନା। ଖରିଫ ଧାନ କିଣା ଚାଷୀଙ୍କର ହେବ eKYC। ବାପା ଜେଜେବାପାଙ୍କ ନାଁରେ ଜମିଥିଲେ ପୁଅ କରିପାରିବେ ପଞ୍ଜୀକରଣ। ଦିଲ୍ଲୀ ଗସ୍ତରେ ମନମୋହନ। ମନ୍ତ୍ରିମଣ୍ଡଳ ଓ ନିଗମ ନିଯୁକ୍ତି ଚର୍ଚ୍ଚା ବଢ଼ିଲା। ଭୁବନେଶ୍ୱର ଉଚ୍ଚଶିକ୍ଷା ଅନୁଷ୍ଠାନରେ ନାହିଁ ଅଗ୍ନି ନିରାପତ୍ତା। ଚିଠି ଲେଖି ଉଚ୍ଚଶିକ୍ଷା ବିଭାଗ ଚୁପ୍। ପୁରୀ ଆସନ୍ତାକାଲି ଶ୍ରୀଗ୍ରହମାନଙ୍କର ଚିତାଲାଗି ନୀତି। ଅପରାହ୍ନ ପରେ ରହିବ ଦର୍ଶନ କଟକଣା। ଆକାଂକ୍ଷୀ ବ୍ଲକ ଯୋଜନାରେ ରାଜ୍ୟର 11ଟି ନୂଆ ବ୍ଲକ ସାମିଲ। ଫଳରେ ରାଜ୍ୟର ଆକାଂକ୍ଷୀ ବ୍ଲକ ସଂଖ୍ୟା 40କୁ ବୃଦ୍ଧି। ଆଜିଠୁ ବଢ଼ିବ ଲଘୁଚାପ। ଆସନ୍ତା 4 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସୂଚନା ଅଛି। ଡାକ୍ତର କରୁଣାକରଣ ରାଉତଙ୍କୁ ଚାକିରିରୁ ବହିଷ୍କୃତ କଲେ ମୁଖ୍ୟମନ୍ତ୍ରୀ। ଯାଜପୁର ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସେ ଥିଲେ ଡାକ୍ତର। ପୁରୀ ପାର୍କିଂରେ ଉତ୍ପାତ। ଯୁବକଙ୍କ ସହ ଦୁର୍ବ୍ୟବହାର ଅଭିଯୋଗରେ ଧରାପଡ଼ିଲେ 2 ଯୁବକ। ଚଣ୍ଡିଖୋଲରୁ ଖବର। ମହଙ୍ଗା ପଡ଼ିଲା ଯାତ୍ରା ମଞ୍ଚରେ ସାପ ଖେଳାଇବା। ବନ ବିଭାଗର ତଦନ୍ତ ଆରମ୍ଭ। ତୁଳସୀ ଗଣନାଟ୍ୟ ଉପରେ ହେବ ଆକ୍ସନ। FM କଲେଜ ପୀଡ଼ିତା ମାମଲାରେ ଶୁଣାଣି। SIT ଗଠନ କରି ତଦନ୍ତ ଆବଶ୍ୟକତା ନାହିଁ। କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ୱିଙ୍ଗର ତଦନ୍ତରେ ସନ୍ତୋଷ ବ୍ୟକ୍ତ କଲେ ହାଇକୋର୍ଟ। ଖୁବ୍ ଶୀଘ୍ର ନିଲାମ ହେବ ରାଜ୍ୟର 22ଟି ଖଣି। ବଢ଼ିବ ରାଜସ୍ୱ। ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଆଠଗଡ଼ ଖବର। ବନ ବିଭାଗ ଚଢ଼ାଉ। 2 ଲକ୍ଷ ଟଙ୍କା ମୂଲ୍ୟବାନ ଶାଗୁଆନ କାଠ ଜବତ। ବନ୍ଧା ହେଲେ DFO ନିତ୍ୟାନନ୍ଦ ନାୟକ। 3 ଦିନ ଧରି ଭିଜିଲାନ୍ସ ପକ୍ଷରୁ ହୋଇଥିଲା ଚଢ଼ାଉ। କୋଟିଆ ପାଇଁ ବଡ଼ ଘୋଷଣା। ପରିବହନ ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ଗତ 4 ବର୍ଷରେ ଦେଶରେ ମୋବାଇଲ ଫୋନ ଉତ୍ପାଦନ 145% ବୃଦ୍ଧି। ରପ୍ତାନି ବଢ଼ିବ 775%। ପୀୟୂଷ ଗୋଏଲଙ୍କ ସୂଚନା। ବାଂଲାଦେଶ ଓଡୁଆରେ ମହମ୍ମଦ ୟୁନୁସ ପ୍ଲେନ୍ କ୍ରାଶ ପରେ ଉତ୍ତେଜିତ ଛାତ୍ରଛାତ୍ରୀ ସରକାରୀ ବିଲ୍ଡିଂରେ ପଶି କଲେ ବିକ୍ଷୋଭ। ସର୍ବଶେଷ ଖବର। ଆହୁରି ବଢ଼ିଲା ଭାରତର ଶକ୍ତି। ସେନାକୁ ମିଳିଲା 3 ଆପାଚି ଆଟାକ୍ ହେଲିକପ୍ଟର। ଯେକୌଣସି ପାଣିରେ ଆପାଚି ହେଲିକପ୍ଟର ଶତ୍ରୁ ଉପରେ ଆକ୍ରମଣ କରିପାରେ।